ଉତ୍ତରବାଦୀ ଡ୍ରାଗନର ସାଂଘାତିକ ଭାରତ ବିରୋଧୀ ଚାଲ। ଅରୁଣାଚଳ ପ୍ରଦେଶ କବ୍ଜା କରିବା ପାଇଁ ତିଆରି କରିଛି ମିଶନ 2040। ଭାରତକୁ ଭାଗ ଭାଗ କରିବାକୁ ତିଆରି କରୁଛି ପ୍ଲାନ। ପାକିସ୍ତାନ ଓ ଭାରତକୁ ଲଢ଼ାଇ ଅଧିକାର କରିବ ଅରୁଣାଚଳ ପ୍ରଦେଶ। ଚୀନର ନ୍ୟୁଜ୍ ୱେବସାଇଟ ସୋହୁ ଖୋଲିଲା ଡ୍ରାଗନର ଅସଲ ଚେହେରା। କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତ। ମୁହଁରେ ଶାନ୍ତି ଆଉ ସହଯୋଗର କଥା କହିଲେ ବି ଭିତରେ ଭାରତ ବିରୋଧୀ ସାଂଘାତିକ ପ୍ଲାନ କରିଚାଲିଛି ବିସ୍ତାରବାଦୀ ଚୀନ। ଲଦାଖ ସୀମାରେ ଭାରତୀୟ ଯବାନଙ୍କଠାରୁ ମୁହଁତୋଡ଼ ଜବାବ ପାଉଥିବା ହତାଶ ଡ୍ରାଗନ ଏବେ ତାର ଶାଗୁଣା ଦୃଷ୍ଟି ପକାଇଛି ଅରୁଣାଚଳ ପ୍ରଦେଶ ଉପରେ। ଭାରତର ସେହି ଗୁରୁତ୍ୱପୂର୍ଣ୍ଣ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ନିଜ କବ୍ଜାକୁ ନେବା ପାଇଁ ଚଳାଇଛି ଯୋଜନା, ତିଆରି କରିଛି ମାଷ୍ଟର ପ୍ଲାନ ମିଶନ 2040। କିଛିଦିନ ତଳେ ଉତ୍ତରାଖଣ୍ଡରେ ସୀମାରେ ପଶିବାକୁ ବୃଥା ଚେଷ୍ଟା କରିଥିବା ଚୀନ ସେନା ଅକ୍ଟୋବର 8 ତାରିଖ ଦିନ ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ପ୍ରବେଶ ପାଇଁ ଚେଷ୍ଟା ଚଳାଇଥିଲେ। ମାତ୍ର ସେମାନଙ୍କର କଡ଼ା ମୁକାବିଲା କରିଥିଲା ସେଠାରେ ଆଗରୁ ମୁତୟନ ଥିବା ଭାରତୀୟ ସେନା, ଫଳରେ ସେଠାରୁ ଫେରିଯାଇଥିଲେ ଚୀନର ପିପୁଲ୍ସ ଆର୍ମିର ସୈନ୍ୟ। ବାରମ୍ବାର ଅରୁଣାଚଳକୁ ନିଜ ଅଧିକାରରେ ରଖିଥିବା ତିବ୍ଦତର ଏକ ଅଂଶ ବୋଲି ଦାବି କରିଆସୁଛି ଚୀନ। ଭାରତ ମଧ୍ୟ ଚୀନର ଏହି ପ୍ରକାର ମିଛ ଦାବିର କଡ଼ା ଜବାବ ଦେବାକୁ ପଛାଇ ନାହିଁ। ଏହି ଉଦ୍ୟମ ପରେ ଏବେ ପଦାକୁ ଆସିଛି ଚୀନର ମିଶନ 2040। ତେବେ କ'ଣ ଏହି ମିଶନ 2040? ଏହା ପଛରେ କ'ଣ ରହିଛି ବିଶ୍ୱ ସମୁଦାୟରେ ଖଳନାୟକ ଭୂମିକା ନିଭାଉଥିବା ଚୀନର ଅସଲ ଉଦ୍ଦେଶ୍ୟ? ସୂଚନା ଅନୁସାରେ ଚୀନ ଅରୁଣାଚଳ ପ୍ରଦେଶକୁ ନେଇ ଲଗାତାର ବଢ଼ାଇ ଚାଲିଛି ନିଜର ପ୍ରସ୍ତୁତି। ସେଥିପାଇଁ ବେଜିଂର ଏକ ନ୍ୟୁଜ୍ ୱେବସାଇଟ ସୋହୁ ଏକଛତ୍ରବାଦୀ ଜିନ୍ପିଙ୍ଗ ପ୍ରଶାସନ ତରଫରୁ ଚଳାଇଛି ମିଛ ପ୍ରଚାର। ଅରୁଣାଚଳ ପ୍ରଦେଶକୁ ଚୀନର ବୋଲି ବିଭିନ୍ନ ସମୟରେ ପ୍ରଚାର କରିବା ସହ 2040 ମସିହା ସୁଦ୍ଧା ଚୀନ ଭାରତର ଏହି ରାଜ୍ୟକୁ ନିଜ କବ୍ଜାକୁ ନେବ ବୋଲି ଦାବି କରୁଛି। ଚୀନର ଭିତ୍ତିରି ଚାଲକୁ ନେଇ 2013 ମସିହାରେ ଏକ ଆର୍ଟିକଲ ଲେଖିଥିଲା ୱେବସାଇଟ ସୋହୁ, ଯାହା ବିଗତ କିଛିଦିନ ଧରି ସେହି ଦେଶର ବିଭିନ୍ନ ସୋସିଆଲ ମିଡିଆ ସାଇଟରେ ଭାଇରାଲ ହେବାର ଲାଗିଛି। ଖବର ଅନୁସାରେ 2020 ମସିହାରୁ 2060 ମସିହା ମଧ୍ୟରେ ତାଇୱାନ, ଭାରତ, ଜାପାନ ଏବଂ ରୁଷର ସୈନ୍ୟଙ୍କ ସହ ନିଜର ସୈନ୍ୟଙ୍କୁ ଲଢ଼ାଇବା ପାଇଁ ପ୍ରସ୍ତୁତି ଚଳାଇଛି ଚୀନ। 2025 ତାଇୱାନ ଏବଂ 2035 2040 ମସିହା ମଧ୍ୟରେ ଭାରତର ଅରୁଣାଚଳ ପ୍ରଦେଶ କବ୍ଜା କରିବାକୁ ମଧ୍ୟ ଚୀନ ଟାର୍ଗେଟ ରଖିଛି ବୋଲି କୁହାଯାଇଛି ସୋହୁ ନ୍ୟୁଜ୍ରେ। ଏକଥା ମଧ୍ୟ ସେଥିରେ ଲେଖାଯାଇଛି ଯେ ଭାରତକୁ ଭାଗ ଭାଗ କରିବାର କାମ କରିବ ଚୀନ, ଯଦି ସେଥିରେ ଫେଲ୍ ମାରେ ତେବେ ପାକିସ୍ତାନକୁ କାଶ୍ମୀର ଦଖଲ ପାଇଁ ଉସ୍କେଇବ। ଭାରତ ତାର ସୈନ୍ୟଙ୍କୁ କାଶ୍ମୀରରେ ମୁତୟନ କରିବା ବେଳେ ଅରୁଣାଚଳ ପ୍ରଦେଶ ମାଡ଼ି ବସିବ ଚୀନ। ଚୀନର ସାଂଘାତିକ ଭିତ୍ତିରି ଷଡ଼ଯନ୍ତ୍ର ବାବଦରେ ଏବେ ସବୁ ଜଣାପଡ଼ିବା ପରେ ପୂର୍ବ ଅପେକ୍ଷା ଅଧିକ ସଜାଗ ରହିଛି ଭାରତ। ଚୀନର ଯେକୌଣସି ଚାଲକୁ ପଣ୍ଡ କରିବା ପାଇଁ ସବୁବେଳେ ତୟାର ରହିଛନ୍ତି ଭାରତୀୟ ଯବାନ। ତେଣୁ ଡ୍ରାଗନର ମିଶନ 2040 କେବଳ ଦିବା ସ୍ୱପ୍ନ ପାଲଟିବ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।